ବାଲିଶଙ୍କରା ବ୍ଲକ ତହସିଲ ଅନ୍ତର୍ଗତ ତୁମଲିଆ, ଶଙ୍କରା ଓ ବାଲିଶଙ୍କରା ପଞ୍ଚାୟତର ମଧ୍ୟସ୍ଥଳୀ ସୁଖା ମହାଦେବ ପରିସରରେ ଲାଗି ରହିଥିବା ଜମିଟି ଗୋଚର। ଉକ୍ତ ଜମିଟି ଜଙ୍ଗଲ ଜମି ସଂରକ୍ଷିତ ନୁହେଁ ବୋଲି ଅକ୍ଟୋବର 7 ତାରିଖ ବୁଧବାର ଦିନ ଚିହ୍ନଟ ପରେ ଜଣାପଡ଼ିଛି। ଏହି ଚିହ୍ନଟ ପ୍ରକ୍ରିୟାରେ ବାଲିଶଙ୍କରା ବିଡିଓ ବାସନ୍ତୀ ଲାକ୍ରା, ତହସିଲଦାର ରୀନା ନାୟକ, ରାଉରକେଲା ଫରେଷ୍ଟର ମିତ୍ର ଭାନୁ ପଟେଲ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିବା ଜଣାପଡ଼ିଛି। ବାଲିଶଙ୍କରା ମୌଜା ଖାତା ନମ୍ବର 308, ପ୍ଲଟ୍ ନମ୍ବର 2827 ପି କିସମ ଗୋଚର ଜମି ଅଟେ। ଏହି ଜମି ଉପରେ ଲୋକମାନେ ଯେଭଳି ମାଡ଼ି ନ ବସିବେ, ସେଥିପାଇଁ ଜମି ମର୍ଯ୍ୟାଦା ଦେଖି ତହସିଲ କାର୍ଯ୍ୟାଳୟ ପକ୍ଷରୁ 5 ଲକ୍ଷ ଅଟକଳ ବିନିମୟରେ 3 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପାଚେରୀ କାର୍ଯ୍ୟ ବ୍ଲକ କର୍ତ୍ତୃପକ୍ଷ ଆରମ୍ଭ କରାଯାଇଛି। ତେବେ ତୁମଲିଆ ପଞ୍ଚାୟତର କେତେକ ଗ୍ରାମବାସୀ ଏହି ସଂରକ୍ଷିତ ଜଙ୍ଗଲ ଜମି ବୋଲି ବିରୋଧ କରି କାର୍ଯ୍ୟକୁ ବନ୍ଦ କରିଥିଲେ ଏବଂ କେତେକ ଅସାଧୁ ଠିକାଦାରଙ୍କ ଯୋଗୁଁ ଏହି ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହି ବିବାଦକୁ ଦେଖି ଆଜି ସର୍ମସମ୍ମୁଖରେ ମାନଚୁପ୍ ହୋଇ ଗୋଚର ଜମି ଚିହ୍ନଟ ହୋଇଥିଲା। ତା ଉପର ମୁଣ୍ଡଟି ଜଙ୍ଗଲ ଜମି ରହିଥିବା ଜଣାପଡ଼ିଥିଲା। ଏହି ଚିହ୍ନଟ ପ୍ରକ୍ରିୟାରେ ଅନ୍ୟମାନଙ୍କ ମଧ୍ୟରେ ଏ ଡବଲ୍ ଇ ସଂଗ୍ରାମ ମାରାଣ୍ଡି, ସମିତି ସଭ୍ୟ ଜୟକୁମାରୀ ପଟେଲ, ସୁଶୀଲ ସେଠ, ଜେଇ ରାଧେଶ୍ୟାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଶଙ୍କରାରୁ ସତ୍ୟ ସେଠଙ୍କ ଖବର, ଗ୍ରାମାଞ୍ଚଳ ଖବର।